ଚାଷୀ ଓ ଚାଷ ପାଇଁ ରାଜ୍ୟ ସରକାରଙ୍କ ଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରିଆସୁଛନ୍ତି, କିନ୍ତୁ ପରିତାପର ବିଷୟ ଏହି ଯୋଜନାଗୁଡ଼ିକ ସାଧାରଣ ଲୋକଙ୍କ ବା ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯାଜପୁର ସଦର ମହକୁମା 5 ନମ୍ବର ୱାର୍ଡର ଅଧିବାସୀମାନେ ଯଥା କିଆରିଶ୍ୱର, ନରସିଂହପୁର, କେଦଣ୍ଡପୁରରେ ବସବାସ କରୁଥିବା ଲୋକମାନେ ପାଣି ନିଷ୍କାସନ ପାଇଁ ଡ୍ରେନେଜ୍ ସିଷ୍ଟମ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାର ଅଭିଯୋଗ ହୋଇଛି। ବର୍ଷା ହେଲେ ଜମିରେ ପାଣି ପଶି ଘର ଭିତରେ ପାଣି ପଶିଯାଉଛି। ଏଭଳି ଘଟଣାର ପ୍ରତିକାର ପାଇଁ ଜିଲ୍ଲା ପ୍ରଶାସନ ଜଳସେଚନ ବିଭାଗକୁ ଦୁଃଖ ଜଣାଇଲେ ମଧ୍ୟ ତାର ପ୍ରତିକାର ହୋଇପାରୁନାହିଁ ବୋଲି ଖୋଦ୍ ଯାଜପୁର ସଦର ମହକୁମାର ଚାଷୀମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ କୌଣସି ପଦକ୍ଷେପ ନେଇନଥିବାରୁ ସାଧାରଣରେ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବାକୁ କ'ଣ ଆଜ୍ଞା ସମସ୍ୟା ଆପଣଙ୍କର ଏଠି? ଏ ସମସ୍ୟା ତ ଆଜ୍ଞା ବିଗତ 5 ବର୍ଷ ହେଲା ଆମେମାନେ ପାଖାପାଖ ପଡ଼ୋଶୀ ସବୁ ଆମର 3 ଖଣ୍ଡ ଗାଁର ମଉଜ ସବୁ ଲୋକମାନେ ଭୋଗୁଛୁ। ଏଭଳିକି ଗାଈଗୋରୁ ମଧ୍ୟ ଚଳିପାରୁନାହାନ୍ତି, ଆମ ଘର ବାଡ଼ିରେ ପାଣି ପଶିଯାଉଛି। ଏକଥା ବାରମ୍ବାର ସରକାରଙ୍କର ଲୋକମାନଙ୍କୁ ଜଣାଇଲେ ମଧ୍ୟ ତାର କିଛି ପ୍ରତିକ୍ରିୟା ନାହିଁ। ଏଥିପାଇଁ ମଧ୍ୟ ଆମେ ସମସ୍ତ ଡକ୍ୟୁମେଣ୍ଟସ୍ ମଧ୍ୟ ଆମେ ତାର କପି ରଖିଛୁ। ଆବଶ୍ୟକ ହେଲେ ଆଶା କରୁଛୁ ଯେ ସରକାର ଏସବୁ ଜାଣିଲା ପରେ ହୁଏତ କିଛି ତା'ର ପ୍ରତିକାର କରିବେ। ତା ନହେଲେ ଆଜ୍ଞା ଇଏ ତ ସରକାର ଯାହା ଏଇଭଳି ଘସିପେଲି ହେଇକି ଚାଲୁଥିବେ, ଚାଲନ୍ତୁ। ଇଏ ସରକାର ଉପରେ ଯେତିକିଟା ବିଶ୍ୱାସ ଥିଲା ଏମାନେ କ'ଣ ଚାଷୀକୁ ରକ୍ଷା କରୁଛନ୍ତି? ଚାଷୀର ମରଣ ଏଠି ଚାଷୀକୁ ମୃତ୍ୟୁ ମୁଖରେ ପକା ହେଉଛି। ଆଜ୍ଞା 5-7 ଏକର ଜମି ଆମର ଏଠି ସବୁଦିନ 5-7 ବର୍ଷ ହେଲାଣି ବେକାର ହେଇକି ପଡ଼ିଛି। ଆପଣମାନେ ତ ଦେଖୁଥିବେ ଚାଷ ଜମିରେ ସବୁ ଏବେ କଇଁ ଫୁଲ ଫୁଟିବା ଆରମ୍ଭ ହେଲାଣି। ଆଉ କ'ଣ ଆଜ୍ଞା କହିବୁ ଏଇଭଳି ପରିସ୍ଥିତି? ହଁ, ପ୍ରତି ଏଠି ଆମ ପ୍ରାୟ ଏ 3 ଖଣ୍ଡ ଗାଁର ଲୋକ କୋଦଣ୍ଡପୁର, ନରସିଂହପୁର, କିଆରିଶୋର ଏ ପାଖାଖର ଏ ସମସ୍ତ ଜମିକି ସରକାର ଟିକେ ନିରୀକ୍ଷଣ କଲେ ଜାଣନ୍ତେ କେବଳ କାଗଜପତ୍ରରେ ଚାଲିଛି, କିଛି ଆର ଦାମ ଆଜ୍ଞା ନାହିଁ। ହଉ କରନ୍ତୁ, ସରକାର କେତେ ଦିନ କରିବେ? ତଥାପି ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ ସରକାର ଏହାର କିଛି ପ୍ରତିକାର କରିବା ଉଚିତ। ଆମେ ଯାଜପୁରର କଲେକ୍ଟର, ଯାଜପୁର ତହସିଲଦାର, ଇରିଗେସନ, PWD ଏ ସମସ୍ତଙ୍କୁ କପି ଦେଇ ଜଣାଇଥିଲେ ମଧ୍ୟ ତା'ର କିଛି ପ୍ରତିକାର ହେଉନାହିଁ। ସମସ୍ତ କପି ମଧ୍ୟ ଆମେ ରଖିଛୁ, ଆବଶ୍ୟକ ହେଲେ ଆମେ ଆଶା କରୁଛୁ। ଏଥିପାଇଁ କୋର୍ଟକୁ ଆମେ ଯିବା ପାଇଁ ପ୍ରସ୍ତୁତ ହେଲୁଣି ଏବଂ ଯିବୁ। ଏତେ କହିବା ପରେ ଯଦି ସରକାରଙ୍କର କର୍ମଚାରୀମାନେ ଏହି ପ୍ରକାର ବ୍ୟବହାର କରନ୍ତି, ଆମର ସବୁ ନଷ୍ଟ କରନ୍ତି, ତାହେଲେ ଆଉ ସାଧାରଣ ଲୋକଙ୍କ କଥା ଆଜ୍ଞା କ'ଣ କହିବା? ଏ ଆମେ ମ୍ୟୁନିସିପାଲିଟି ଅନ୍ତର୍ଗତ 5 ନମ୍ବର ୱାର୍ଡର ଲୋକ ହେଇ ଆମେମାନେ ଏଇ ଭୋଗ କରୁଛୁ। ଅନ୍ୟ ୱାର୍ଡ କଥା ଆଜ୍ଞା କ'ଣ କହିବା? ଅନ୍ୟ ପଞ୍ଚାୟତ ଏରିଆ କଥା କ'ଣ କହିବା? ସରକାର କିଭଳି ଚାଲିଛି ଏଥିରୁ ଆପଣମାନେ ଭଲରେ ସହଜରେ ଅନୁମାନ କରିପାରିବେ। ଯାଜପୁର ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ।